ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଏହି ଦୁନିଆରେ ସମସ୍ତ ପୁଅ ଝିଅମାନଙ୍କର ଦିନେ ନା ଦିନେ ବାହାଘର ହୋଇଥାଏ, କିନ୍ତୁ ବାସ୍ତୁଦୋଷ ପାଇଁ କିଛି ପୁଅ ଝିଅଙ୍କ ଜାତକରେ ଗ୍ରହଣ ଲାଗିଯାଏ। ଯେଉଁ ପୁଅ ଝିଅମାନେ ବାହାଘର ହେବା ପାଇଁ ସଜବାଜ କିମ୍ବା ଆଗକୁ ବାହାଘର ହେବା ପାଇଁ ଯୋଜନା ରହିଛି କିମ୍ବା ସେମାନଙ୍କ ପାଇଁ ଯୋଗ୍ୟ ପୁଅ ଝିଅ ଖୋଜୁଛନ୍ତି, ତାହେଲେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଯଦି ଆପଣ ଏହି ଭୁଲ କାମ କରୁଛନ୍ତି ତାହେଲେ ଆପଣଙ୍କ ଉପରେ ବାସ୍ତୁଦୋଷର ପ୍ରଭାବ ପଡ଼େ, ଫଳରେ ସାରା ଜୀବନ ବାହାଘର ହେବାରେ ବାଧା ସୃଷ୍ଟି ହୋଇଥାଏ। ତେବେ ଆସନ୍ତୁ ଜାଣିବା ବାହାଘର ପୂର୍ବରୁ କେଉଁ କାମ କରିବା ଉଚିତ ନୁହେଁ। ଯେଉଁ ଖଟ କିମ୍ବା ପଲଙ୍କ ଅବିବାହିତମାନେ ଶୋଇଥାନ୍ତି, ସେହି ଖଟ ପଲଙ୍କ ତଳେ ଅନାବଶ୍ୟକ ଜିନିଷ ରଖନ୍ତୁ ନାହିଁ। ପୂର୍ବ କିମ୍ବା ଉତ୍ତର ପୂର୍ବ ଦିଗରେ ରୁମ୍ ଥିବା ଶୟନ କକ୍ଷ ଭାବେ ବ୍ୟବହାର କରନ୍ତୁ। ଏହା କରିବା ଦ୍ୱାରା ବହୁତ ଭଲ ବାହାଘର ପ୍ରସ୍ତାବ ଆସିଥାଏ ଏବଂ ବାସ୍ତୁଦୋଷ ଉପରେ ଘରର ରଙ୍ଗ ସିଧାସଳଖ ଭାବେ ସମ୍ପର୍କ ରହିଛି। ଅବିବାହିତ ପୁଅ ଝିଅମାନଙ୍କ ରୁମ୍କୁ ଗୋଲାପୀ, ନୀଳ, ଧଳା, ହଳଦିଆ ଇତ୍ୟାଦି ରଙ୍ଗ କରନ୍ତୁ, କାରଣ ଏହି ରଙ୍ଗଗୁଡ଼ିକ ଶୁଭ ରଙ୍ଗ ହୋଇଥାଏ। କିଛି ପୁରୁଷ ଅଛନ୍ତି ବାହାଘର ସମୟ ହେଲେ ମଧ୍ୟ ବାହାଘର କରିବାକୁ ମନା କରନ୍ତି। ସେମାନଙ୍କ ରୁମ୍ରେ କ୍ରିଷ୍ଟାଲ ବଲ୍ କାଚକୁ ଏକ ପ୍ଲେଟ୍ରେ ଉତ୍ତର ଦିଗକୁ ରଖନ୍ତୁ। କିଛି ଦିନ ମଧ୍ୟରେ ତାଙ୍କର ମନା କରିବା ହରେ ପରିଣତ ହୋଇଯିବ। ତ ଫ୍ରେଣ୍ଡସ୍, ଜାଣିଲେ ତ ପୁଅମାନେ ସାବଧାନ ହୋଇଯାଆନ୍ତୁ, ନହେଲେ ଜୀବନସାରା ଅବିବାହିତ ରହିବେ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଥ୍ୟାଙ୍କ୍ ୟୁ ଫ୍ରେଣ୍ଡସ୍।